हेलो वेलकम बैक टू माय न्यू मिनी ब्लॉग। आमे थिलु बालेश्वर रे, बालेश्वर से समय पड़ीथिला मेला आउ मेला पड़ीचे हम माने पुणी बुलिया को जिबुनी। तो आज थिली मु आम घरे, तो मामा बाबा मु आ मो भाई भौणी सब मिसी आमे आज जाइथिलु मेला बुलिवा पई। आउ एटे सुंदर सजबाज हेतिला, बहुत सारा लाइट्स थिला आ बहुत ही ज्यादा सुंदर थिला आ धूली भी बहुत खाई जाइछु आमे। एई ठाकुरंग बही आ अन्यान्य बही भी पड़ीथिला, तो मामार किछि ठाकुरंग बही नबार थिला, ସେଥିପାଇଁ ମାମା ଏଠି ଛିଡ଼ା ହେଇକିନା ଦେଖୁଥିଲେ। ଆଉ ୟାକୁ ଦେଖନ୍ତୁ, ଛୋଟ ପିଲାଙ୍କ ଭଳିଆ ଗୋଟେ ଖେଳନା ଧରିକି କହୁଛି ଏଇଟା ମୁଁ ନେବି। ମେଳା ମାନେ ତ ଝିଲିମିଲି ବେଲୁନ ତ ନିହାତି ମିଳିବ, ବଟ୍ ଆମମାନେ ଝିଲିମିଲି ବେଲୁନକୁ ଇଗ୍ନୋର କରିକି ମେଳା ଭିତରକୁ ଏଣ୍ଟ୍ରି କଲୁ। ଆଉ ତାପରେ କ'ଣ, ଭିତରେ ଯୋଉ ଭିଡ଼, ଆଉ ଏଇଠି ବହୁତ ସାରା ଦୋଳି ପଡ଼ିଥିଲା। ତ ମୋ ଭାଇ ଭଉଣୀ ଭାବୁଛନ୍ତି ଆମେ କୋଉ ଦୋଳିରେ ବସିବା, ଆଉ ମୋର ସେ ଦୋଳି ଫୋଳିରେ ମତଲବ ନଥିଲା। ମୁଁ ଆଉ ମାମା ବାସ୍ ଜିନିଷ କିଣୁଥିଲୁ। ମାମା ଏଇଠି କିଛି ଡୋରମେଟ୍ ଦେଖୁଥିଲେ। ଆଉ ଏଠୁ କିଣାକୁଣି ସରିକି ତାପରେ ଏଇଠି ଦେଖନ୍ତୁ କାଠରେ କେତେ ସୁନ୍ଦର ସୁନ୍ଦର ମୂର୍ତ୍ତି ହେଇଛି। ଆଉ ଏଇଠି ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଫୁଲ ଗୁଡ଼ାକ ଅଛି। ଆଉ ଏଇଠିରୁ ଦିଟା ମାମା କିଣିଲା ଘର ପାଇଁ। ବହୁତ ସୁନ୍ଦର ଦେଖାଯାଉଥିଲା ଫୁଲ ଗୁଡ଼ାକ। ମେଳାକୁ ଗଲା ମାନେ ଏଇସବୁ ଜିନିଷ ଯଦି ଆପଣ କିଣିକି ନ ଆଣୁଛନ୍ତି ତାହେଲେ ଆଉ ଆଣୁଛନ୍ତି କ'ଣ। ଏଠି ପୁଣି ମାମା ମୁଁ ଦେଖୁଛି ଆଉ କ'ଣ କ'ଣ ସବୁ ନବା। ଆଉ ଏମାନେ ମୋ ଭାଇ ଭଉଣୀ ଏଠି ଏମିତି ଛିଡ଼ା ହେଇଛନ୍ତି। ମୁଁ ଟିକେ ମୋ ନିଜକୁ ଦେଖି ଦେଉଥିଲି। ଇଏ ଟୋକାର କାମ କିଛି ନାହିଁ, ଇଏ ଖାଲି ଏପଟ ସେପଟ ହେଇକି ବୁଲୁଥିଲା। ତାପରେ ଆମେ ଆସିକି ପହଞ୍ଚିଲୁ ଟୟ ଦୋକାନରେ। ଏଇଠୁ ଜୁବଲି ଗୋଟେ ଟୟ ନେଲା, ଦେନ୍ ଦେବାଶିଷ ଆସି ସାରିଥିଲେ। ଆଉ ଆମ ବୁଲା ବି ସରିଯାଇଥିଲା। ଆଜି ପାଇଁ ଏତିକି, ରହିଲି। ଜୟ ଜଗନ୍ନାଥ, ବାଏ ବାଏ, ଟାଟା, ଥ୍ୟାଙ୍କ ୟୁ ଫର୍